ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କ ପୂଜା ଭେଟି। ହଜାର ହଜାର କୋଟି ଟଙ୍କା ଓଡ଼ିଶା ଉପରେ ବର୍ଷା କଲେ ନରେନ୍ଦ୍ର ମୋଦି। ଏବେ ଓଡ଼ିଶା ହେବ ମୋଦିଙ୍କ ବିକାଶର ଓଡ଼ିଶା। ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂଜା ଭେଟି। ଓଡ଼ିଶାର ବିକାଶ ପାଇଁ ହାତ ଖୋଲି କୋଟି କୋଟି ଟଙ୍କା ବର୍ଷା କଲେ ମୋଦି। ଦିନିକିଆ ଗସ୍ତରେ ମୋଦି ଓଡ଼ିଶା ଆସିଥିବା ବେଳେ ଝାରସୁଗୁଡ଼ାରେ ଥିଲା ପ୍ରଧାନମନ୍ତ୍ରୀଙ୍କ ଜନସମାଗମ। ଶହ ଶହ ଲୋକଙ୍କ ଉପସ୍ଥିତିରେ ମୋଦି କଲେ ପ୍ରକଳ୍ପର ବର୍ଷା। ଝାରସୁଗୁଡ଼ାରେ 60,000 କୋଟିରୁ ଅଧିକ ମୂଲ୍ୟରେ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ ହୋଇଛି। ଆଠଟି ଆଇଆଇଟି କ୍ଷମତା ବୃଦ୍ଧି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ସମ୍ବଲପୁର ସିଟି ସର୍ଲା ରେଳ ଫ୍ଲାଏଓଭର ଏବଂ ଭୁବନେଶ୍ୱରର ସେମି କଣ୍ଡକ୍ଟର ଓ ଇଏସ୍ଡିଏମ୍ ପାର୍କ ଶିଳାନ୍ୟାସ କରାଯାଇଛି। ଦେଶରେ ବିଏସ୍ଏନ୍ଏଲ୍ 4G ସେବା ଶୁଭାରମ୍ଭ କରିଛନ୍ତି ମୋଦି। ବୈଷୟିକ ଶିକ୍ଷା କ୍ଷେତ୍ରରେ ବହୁବିଧି ଶିକ୍ଷା ଓ ଗବେଷଣା ବିକାଶ ଯୋଜନା, ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର ପ୍ରକଳ୍ପର ଶୁଭାରମ୍ଭ, 130ଟି ୱାଇଫାଇ ଯୁକ୍ତ ଉଚ୍ଚ ଶିକ୍ଷାନୁଷ୍ଠାନର ଉଦ୍ଘାଟନ କରିଛନ୍ତି। ଏହା ସହିତ କୋରାପୁଟ ବାଇଗୁଡ଼ା ରେଳ ଲାଇନ୍ ଏବଂ ମାନାବାର କୋରାପୁଟ ଗୋରାପୁର ରେଳ ଲାଇନ୍ର ଡବଲିଂ ପ୍ରକଳ୍ପର ଉତ୍ସର୍ଗ କରିଛନ୍ତି। ବ୍ରହ୍ମପୁରରୁ ସୁରତ ଯାଏ ଅମୃତ ଭାରତ ଟ୍ରେନ୍ ସେବାର ଶୁଭାରମ୍ଭ କରିବା ସହ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ପରିବାରକୁ ଗୃହ ନିର୍ମାଣ ମଞ୍ଜୁରୀ ପତ୍ର ପ୍ରଦାନ କରିଛନ୍ତି ମୋଦି। ସେହିଭଳି ଭୀମସାର ଓ ଏମ୍କେସିଜି ମେଡିକାଲ କଲେଜର ଉନ୍ନତିକରଣ ମାଷ୍ଟର ପ୍ଲାନ୍ ଲୋକାର୍ପଣ କରିଛନ୍ତି ମୋଦି, ଯାହାକୁ ନେଇ ମୋଦିଙ୍କ ଏହି ପ୍ରକଳ୍ପ ବର୍ଷାକୁ ନେଇ ଏବେ ସାରା ଓଡ଼ିଶାରେ ମୋଦିଙ୍କୁ ପ୍ରଶଂସାର ସୁଅ ଛୁଟିଛି।